ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଟାଇମ୍ ଆସି 3ଟା 15 ହେଲାଣି। ବ୍ଲଗ୍ଟା 3ଟା 15ରୁ ଷ୍ଟାର୍ଟ ହେଇଛି। ତ ଜଙ୍ଗଲକୁ ଆସିଛି ପୁଣି ଜଙ୍ଗଲ ଟିକେ ବୁଲାବୁଲି କରିବା ପାଇଁ। ଏ ଯେଉଁ ଗଛ ସବୁ ହଣା ହେଇଥିଲା, ଦେଖିପାରୁଥିବେ, ଏଗୁରା ପୁରା ସଫା ହେବ। ଏଗୁରା ଏ ଯେଉଁ ଆମର ସାପ ହୁଙ୍କା ସବୁ ହେଇଛି, ଉଇ ହୁଙ୍କା, ଏଗୁରା ସବୁ ସମାନ ହେବ। ଏସବୁ ମୂଳ ସବୁ ଅଛି ଗୋଟେ ଗୋଟେ, ଦେଖୁଥିବେ। ଏଟା ଜେସିବି ଆସିବ, ପୁରା ମୂଳରୁ ଓପରା ହେବ। ଠିକ୍ ଅଛି। ତ ଏମିତି କିଛି ଆମ ବାରିର ଦୃଶ୍ୟ ଅଛି। ତ ବାରିଟା ପୁରା ସଫା ହେବ, କାହିଁକିନା ଏପଟ ବାରିରେ ଯେଉଁ ମାନେ ମୁସଲିମଙ୍କର ଗୋଟେ ବାରି ଅଛି ସେପଟେ, ଦେଖିପାରୁଥିବେ, ସେପଟ ବାରିରେ ହିଁ ସବୁ କିଛି ମାନେ ହାତୀ ଫାତି ରହୁଛନ୍ତି, I mean ବାରା, ଭାଲୁ ଏସବୁ ରହୁଛନ୍ତି। ଠିକ୍ ଅଛି। ତ ଆମର ଏଗୁରା ସବୁ ସଫା ହେଇଯାଇଛି, କାହିଁକିନା ଏଗୁରା ସବୁ ଫ୍ୟାକ୍ଟ୍ରି ବନିବ। ଫ୍ୟାକ୍ଟ୍ରି ବନିଲା ପରେ ଏଠି କିଛି କମ୍ପାନୀ ଫମ୍ପାନୀ ଖୋଲା ହେବ, ଯାହାଫଳରେ କି ଆମର ଓଡ଼ିଶା ପିଲାମାନେ ସବୁ ଏଠି କାମ କରିବା ପାଇଁ ସୁବିଧା ହେବ ତାଙ୍କୁ। ଠିକ୍ ଅଛି। ତ ଏମିତି ସବୁ ଆଉ ତ ଏ ଟୋଟାଲ୍ ରାଉଣ୍ଡ ହେଉଛି 4 ଏକର ଜମି ଅଛି ପୁରା। ଦେଖିପାରୁଥିବେ, ଏମିତି ପୁରା ପୁରା ଲାଗିଛି। ଆମର ଯେଉଁ ଗାଈ ଗୋଟେ ଚରୁଛି, ସେ ଗାଈ ସେପଟ ଯାକେ ଆହୁରି 4 ଏକର ଜମି ଅଛି। ଆ ଦେହରେ ଗୋଟେ କମ୍ପାନୀ ଖୋଲା ହେବ ବୋଲି କହୁଛନ୍ତି। ମାନେ ଜାଗାଟା ଯାହାର, ସେ କହୁଛି କି ଗୋଟେ କମ୍ପାନୀ ଖୋଲିବ ବୋଲି। ତ ଡିସାଇଡ଼୍ ହେଇନି କି କମ୍ପାନୀ ଖୋଲିବ। ତ ଯାହା ବି ହେଉ, କମ୍ପାନୀ ହେଇଗଲେ ଆମ ପାଇଁ ଭଲ, ଓଡ଼ିଶା ପିଲା ପାଇଁ ବି ଭଲ। ଓଡ଼ିଶା ପିଲାମାନେ ସବୁ ଯେଉଁ ଯାଉଛନ୍ତି ବିଦେଶକୁ ମାନେ କାମ କରିବା ପାଇଁ, ଏଠି ବି ରହିକି କାମ କରିପାରିବେ। ଠିକ୍ ଅଛି। ତ ଏମିତି କିଛି ଦୃଶ୍ୟ ଅଛି। ଦେଖିପାରୁଥିବେ କେତେ ଜଙ୍ଗଲ ବି ହେଇଛି। ଏପଟ ସବୁ ସଫା ହେଇଯାଇଛି ବୋଲି ଗୋଟେ ପ୍ରକାର ରହୁଛି, କିନ୍ତୁ ଏପଟେ ଦେଖ କେତେ ଭୟଙ୍କର ମାଳ ସବୁ ହେଇଛି, ଦେଖିଲେ। ତ ଇଏ ଥିଲା ଆଜିର କିଛି ଛୋଟ ବ୍ଲଗ୍। ପୁଣି ଦେଖା ହେବ ଆଉ ଗୋଟେ ଛୋଟ ବ୍ଲଗ୍ରେ। ଠିକ୍ ଅଛି, ଟାଟା।